ସାଇବର କ୍ରାଇମର ଏକ ନୂଆ ଚିତ୍ର ସାମ୍ନାକୁ ଆସିଛି, ଯାହାକି ଜଣେ ଗରିବ ଖଟିଖିଆ ମିଠା ଜଳଖିଆ ଦୋକାନୀଙ୍କୁ ଆନ୍ଧ୍ରପ୍ରଦେଶ ସରକାରଙ୍କର ବିକ୍ରି କର ବିଭାଗ ପକ୍ଷରୁ ସେ 72 ଲକ୍ଷ ଟଙ୍କାର GST ଫାଙ୍କିଥିବା ନୋଟିସ୍ ଜାରି ହୋଇଛି। ଆଉ ଏଭଳି ଠକେଇର ଶିକାର ହୋଇଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ଗ୍ରାମର ଅଭିଜିତ ଫୁଣ୍ଟିଆ। ମିଳିଥିବା ସୂଚନା ଅନୁଯାୟୀ କୋଠାର ଛକ ନିକଟରେ ମା ମଙ୍ଗଳା ସୁଇଟ୍ ଷ୍ଟଲ୍ ନାମରେ ଅଭିଜିତଙ୍କର ଏକ ଦୋକାନ ରହିଛି। ତେବେ କିଛିଦିନ ପୂର୍ବରୁ ଅଭିଜିତଙ୍କ ଆକାଉଣ୍ଟ ଥିବା ଅସୁରାଳି ୟୁକୋ ବ୍ୟାଙ୍କକୁ ଆନ୍ଧ୍ରପ୍ରଦେଶ ବିକ୍ରି କର ବିଭାଗରୁ ଏକ ଚିଠି ଆସିଥିଲା। ଆଉ ସେଥିରେ ଉଲ୍ଲେଖ ରହିଛି ଯେ ଅଭିଜିତ ଟ୍ରେଡର୍ସ ଓ ପ୍ରିୟା ଆଣ୍ଡ କୋ ନାମରେ 2 ବ୍ୟବସାୟିକ ପ୍ରତିଷ୍ଠାନ ଗୁଣ୍ଟୁର ରାମକୃଷ୍ଣନଗରରେ ଖୋଲାଯାଇଛି, କିନ୍ତୁ ଏହି 2 ପ୍ରତିଷ୍ଠାନ GST ବାବଦରେ 72,19,627 ପୈଠ କରିନାହାନ୍ତି। ସେପଟେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏହି 2 ବ୍ୟବସାୟ ସଂସ୍ଥାରେ ଅଭିଜିତଙ୍କର ଆଧାର ଓ ପାନ୍ କାର୍ଡ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାଗଜପତ୍ର ମଧ୍ୟ ବ୍ୟବହାର କରାଯାଇ GST ନମ୍ବର ପ୍ରସ୍ତୁତ କରାଯାଇଛି। ତେଣୁ ଅଭିଜିତଙ୍କ ଏକାଉଣ୍ଟ ଥିବା ବ୍ୟାଙ୍କକୁ ଏହି ଚିଠି ଆସିବା ପରେ ସେହି ଚିଠି ସହ ଅଭିଜିତଙ୍କର ଏକାଉଣ୍ଟକୁ ମଧ୍ୟ ସିଜ୍ କରାଯାଇଛି। ତେଣୁ ଏହି ଘଟଣା ଜଣାପଡ଼ିବା ପରେ ଅଭିଜିତଙ୍କ ବୁଦ୍ଧି ହଜିଯାଇଛି। ଅନ୍ୟପଟେ କିଏ କେମିତି ତାଙ୍କର ଆଧାର ଓ ପାନ୍ କାର୍ଡ ଦେଇ ଏତେ ବଡ଼ ଚଞ୍ଚକତା କରିବା ସହ ଲକ୍ଷ ଟଙ୍କାର GST ଫାଙ୍କି ଅଭିଜିତଙ୍କ ମୁଣ୍ଡରେ ଅଠା ବୁଳିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏଭଳି ଘଟଣାର ତଦନ୍ତ ହେବା ପରେ କିଏ ଏହିଭଳି ସାଇବର କ୍ରାଇମ୍ ଘଟାଇଛି ତାହାର ସତ୍ୟତା ସାମ୍ନାକୁ ଆସିବ ବୋଲି କୁହାଯାଉଛି। ତେଣୁ ଏହି ଘଟଣାର ସଠିକ୍ ଭାବରେ ଯାଞ୍ଚ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଜିତ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। 9 ଦିନ ଯେଉଁ ମୋଦିଙ୍କର PM କିଷାନ 2,000 ଆସିଥିଲା, ମୁଁ ବ୍ୟାଙ୍କ ଏଇ ଯେଉଁ ATMକୁ ଉଠିବା ପାଇଁ ଗଲି, ATMରେ ପଇସା ଉଠିଲାନି, ବ୍ୟାଙ୍କକୁ ଗଲି, ବ୍ୟାଙ୍କରେ ମୋ ଆକାଉଣ୍ଟ ଫ୍ରିଜ୍ କରିଦେଇଥିଲେ। କହିଲେ କି ଆପଣଙ୍କର ହେଉଛି ଯେଉଁ GST ଆସିଛି ନୋଟିସ୍ 72,19,627 GST ଆସିଛି, ଆପଣ ଯାଇକି GST ଅଫିସରେ ଦେଖା କରନ୍ତୁ ଭଦ୍ରକରେ। ମୁଁ GST ଅଫିସ ଭଦ୍ରକ ଗଲି, ସାର୍ କହିଲେ କି ହଁ ମୁଁ ଯେଉଁ କାଢ଼ିଲି ପାନ୍ର 2 GST ନମ୍ବର, ଆନ୍ଧ୍ରରେ 2 ଟ୍ରେଡର୍ସ ମୋ ନାଁରେ ଖୋଲା ହେଇଛି, ଯାହାର ହେଉଛି GST ହେଉଛି 72,19,627। ଆଉ ମୁଁ GST ଓକିଲ ପରାମର୍ଶ କରିନି, ସେ କହିଲେ ଥାନାରେ ଗୋଟେ FIR କରନ୍ତୁ, ସେ FIR କପି ଆଣିଲେ ଆମେ ହେଉଛି ଆନ୍ଧ୍ରକୁ ନୋଟିସ୍ଟା ପଠାଇକି ଚିଠି କରିବ କି ପିଲା ତ ଇଏ ନୁହେଁ, କେମିତି କ'ଣ ହେଇଛି ତା'ର ତଦନ୍ତ କରାଯାଉ। ମୁଁ ଆନ୍ଧ୍ର କେବେ ଓଡ଼ିଶା ବାହାରକୁ କେବେ ଯାଇନାହିଁ, ମୁଁ ଚାହୁଁଛି ୟାର ସତ୍ୟତା ଟିକେ ବାହାର କରାଯାଉ, କେମିତି କ'ଣ ପାନ୍ ଆଧାର ନେଇକି କରିଛନ୍ତି ତା ଟିକେ ତଦନ୍ତ କରାଯାଉ। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।